ଚିତ୍ରା ଭାଇ, ଚିତ୍ରା ଭାଇ ଘରେ ଅଛ କି? ପୁନ ଭାଇ କି? ଆସୁନ ଆସୁନ। ପୁନ ବାବୁ ବସୁନ। ପୁନ ବାବୁ ଆପଣ ଭେଣ୍ଡି କେମିତି ହେଇଛି? ଆପଣ ଯୋଉ ଲଗେଇଥିଲେ ଭେଣ୍ଡି ଥଣ୍ଡାରେ ତ ଗଛ ଉଠୁନି। ଆରେ ମୁଁ ବି ଆମର ଚିନାବାଦାମ ଦେବୀ କହି ଆଉ ଏ ସାର୍ଙ୍କୁ କହିଥିଲି, ସେ ବି ଅବଶ୍ୟ ଆସିବେ ବୋଲି କହିଥିଲେ। ଆଜି 11 ବେଳକୁ ପହଞ୍ଚିବେ କହିଥିଲେ, ତ ତାହେଲେ ଫୋନ୍ କଲେ ବୋଧେ ଆସିବେ କି ଆସୁଥିବେ, ଦେଖିବା ସାର୍ଙ୍କୁ ଟିକେ ଅପେକ୍ଷା କରିବା ହେଲା। ତାହେଲେ ଆସନ୍ତୁ, ଭଲ ହବ, ଆମେ ବାଦାମ ଚାଷ ବିଷୟରେ ଅଧିକ କିଛି ବି ଜାଣିପାରିବା। ଏଇ ତ ସାର୍ ଆସିଗଲେ। ସାର୍ ନମସ୍କାର। ସାର୍ ନମସ୍କାର। ନମସ୍କାର ସାର୍, ଆସିଲା ମୁଁ ଚୌକି ଗୋଟେ ସାର୍ଙ୍କ ପାଇଁ ଆଣ। ସାର୍ ଆସିଲେ ଭଲ ହେଲା। ଆମେ ପୁନଃବାବୁ ସାର୍ ଟିକେ ଆଗରୁ ବସି କଥା ହଉଥିଲୁ ସାର୍ ବାଦାମ ଚାଷ ବିଷୟରେ, ଆଉ ପୁନଃବାବୁ ବି ଏବେ ନୂଆ ନୂଆ ଚାଷ କରିବେ ଆଉ ମୋତେ ଆସି ପଚାରୁଥିଲେ ସାର୍, ମୁଁ ତ ଠିକ୍ ଭାବରେ ତାଙ୍କୁ ବୁଝେଇ ପାରିଲିନି। ସାର୍ ଆସିଲେ ଭଲ, ଆପଣ ଟିକେ ବୁଝେଇ ଦେଲେ ଆମେ ଦୁଇଜଣ ସାର ଟିକେ ସାର୍ ଜାଣିଥାନ୍ତୁ ବାଦାମ ଚାଷ ବିଷୟରେ। ଯୋଉଟା ହଉ ଯା ହଉ, ଆପଣ ବାଦାମ ଚାଷ କରୁଛନ୍ତି ଜାଣିକି ମୁଁ ଖୁସି ହେଲି। ଆଉ ବାଦାମର ବହୁତ ଆପଣ ଯଦି ଅଧିକା ଅମଳ ପାଇବେ ତା ପାଇଁ କେତେ ଗୁଡ଼ା ଜିନିଷ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଜମି ନିର୍ବାଚନ କରିବାକୁ ପଡ଼ିବ, ବିହନ କିସମ ନିର୍ବାଚନ କରିବାକୁ ପଡ଼ିବ ତୃତୀୟତଃ, ତାପରେ ଆପଣଙ୍କର ବିହନ ବିଶୋଧନ, ଖାଦ୍ୟ ସାର ଯଦି ଠିକ୍ ଦେବେ, ଫସଲକୁ ସଂରକ୍ଷଣ ଠିକ୍ କରିବେ। ସାର୍ ମୁଁ ତ ହଳ କରି ମାଟି ଗୁଣ୍ଡ କରିଦେଇଛି ଆଉ ବିହନ ମଧ୍ୟ ଚଢ଼େଇକି ରେଡି କରିଦେଇଛି, ତାପରେ ସାର୍ କ'ଣ କରିବା? ଚାଷ ପାଇଁ ଆପଣଙ୍କର ସବୁଠୁ ମାଲିଆ ଦୋରସା ଆଉ ଦୋରସା ମାଟି ବହୁତ ଭଲ। ଆଉ ଯଦି ଆପଣଙ୍କର ନିରପେକ୍ଷ ମାଟି ମାନେ ଅଧିକ ଅମ୍ଳୀୟ ହେଇନଥିବ କିମ୍ବା ଅଧିକ କ୍ଷାରୀୟ ହେଇନଥିବ, ସେଇ ମାଟିରେ ଆପଣଙ୍କର ବାଦାମ ଚାଷଟା ଭଲ। ଆଉ ବାଦାମର ଆଉ ଗୋଟେ କଥା ହେଉଛି ନିଗିଡ଼ା ଦରକାର, ନିଗିଡ଼ା ଜମି ମାନେ ପାଣି ଜମିକି ରହୁନଥିବ, ସେଥିରେ ଆପଣଙ୍କର ବାଦାମ ଗଛ ପଚିଯିବାର ସମ୍ଭାବନା ରହିଛି। ସେଥିପାଇଁ ଆମକୁ କେତେଗୁଡ଼ା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଲା, ଆପଣ ତ ବିହନ ଛଡ଼ାଛଡ଼ି କାମ ସାରିଦେଲେଣି, ତେଣୁ ପ୍ରଥମେ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ତାପରେ ଆପଣ ଆଉ ଗୋଟେ ନୂଆ କଥା ଜାଣିନାହାନ୍ତି, ଯେଉଁଟାକି ବିହନରେ ଜୀବାଣୁ ସାରର ଗୋଟେ ବିହନ ବିଶୋଧନ କଥା ତ ମୁଁ ଆଗରୁ କହିଥିଲି, ତଥାପି ଆପଣଙ୍କର ଯେଉଁ ବାଦାମ ସହିତ ଆମେ ବିହନ ବିଶୋଧନ କରିବା ସେତେବେଳେ କେତେ ଗୁଡ଼ାକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସାର୍ ଏଇ ଜୀବାଣୁ ସାର କଥା କହିଲେ ଯେ ସେଟା କ'ଣ କେମିତି ପ୍ରୟୋଗ କରାଯାଏ ତା ବିଷୟରେ କୁହନ୍ତୁ ଭଲ ଭାବରେ। ଦେଖ ପୁନଃବାବୁ, ଆପଣ ଏଇ ଯେଉଁ ଜୀବାଣୁ ସାର କଥା ପଚାରିଲେ ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ବହୁତ ଜାଗାରେ ଆମର ଏଇ ଯେଉଁ ଜୀବାଣୁ ସାର ଏବେ ଅଧିକ ଅମଳ କରିବା ପାଇଁ ଆମର ଡାଲି ଜାତୀୟ ଫସଲରେ ଆଉ ଏଇ ତୈଳବୀଜ ଫସଲ ଚିହ୍ନାବାଦାମରେ ରାଇଜିଓ ବେଉ ବୋଲି ଜୀବାଣୁ ସାର ଗୋଟେ ପ୍ରୟୋଗ କରାହେଉଛି। ତା ସହିତ ଯେଉଁ ଆମର ଫସ୍ଫରସ୍ ଜାତୀୟ ଯେଉଁ ସାର ପାଇବା ପାଇଁ ସେଠି PSB ବୋଲି ଗୋଟେ ଜୀବାଣୁ ସାର ପ୍ରୟୋଗ କରାଯାଏ। ଏଇଟା ଆପଣ ଜାଣି ରଖିଥାନ୍ତୁ, ଦୁଇ ଜଣ ଯାକ ଜାଣି ରଖିଥାନ୍ତୁ, ଯଦି ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣେଇଦେବେ, ଆମର ପ୍ରତ୍ୟେକ ଫସଲ ପାଇଁ ଏବେ ଜୀବାଣୁ ସାର ସବୁ ବାହାରିଗଲା, କିନ୍ତୁ ଆମର ଏଇ ଯେଉଁ ଡାଲି ଜାତୀୟ ଫସଲ ଆଉ ଏଇ ଯେଉଁ ଚିନାବାଦାମ ଫସଲ ପାଇଁ ଆମେ ଯବକ୍ଷାରଜାମ ଜାତୀୟ ସାର ପାଇଁ ଆମେ ରାଜ୍ୟବିୟମ ଜୀବାଣୁ ସାର ପ୍ରୟୋଗ କରିପାରିବା, ଆଉ ଫସ୍ଫରସ୍ ପାଇଁ ଆମେ ଫସ୍ଫରସ୍ PSB ପ୍ରୟୋଗ କରିପାରିବା। ଏଇଟା ଗୋଟେ ସାଧାରଣତଃ ଅଛି, ଆମର ଗୋଟେ କିଲୋ ବିହନ ପାଇଁ ଆପଣଙ୍କର 20 ଗ୍ରାମ ଜୀବାଣୁ ସାର ଦରକାର। ତେଣୁ ଆପଣ ଏଇ ଦୁଇଟା ଆମର ଯେଉଁ ରାଇଜୋବିୟମ କହିଲି ଆଉ PSB କହିଲି, ଏଥିରୁ ପ୍ରତି କିଲୋ ପ୍ରତି ଆପଣ 20-20 ଗ୍ରାମ ତାକୁ ମିଶେଇବେ। ସାର୍ ଆମର ଏକର ଜମିକୁ ବିହନ କେତେ ଆବଶ୍ୟକ? ଏବଂ ଏଇ ଯେଉଁ ସାର୍ ଜୀବାଣୁ ସାର କଥା କହିଲେ ସେଟା କେମିତି ସାର୍ ପ୍ରୟୋଗ କରାଯିବ, ଆଉ ସେଇ ବିଷୟରେ ଟିକେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ ସାର୍ ଭଲ ହେଇଥାନ୍ତା। ଏଇ ଯେଉଁ ବିହନ କଥା ଆପଣ ପଚାରିଲେ, ଆପଣ ଆମର ଚୋପା ସହିତ ଏକରକୁ ଆପଣଙ୍କର 75 କିଲୋ, ଆଉ ଯଦି ଆମେ ଚୋପାରୁ ମଞ୍ଜି ଚଢ଼େଇବା ମଞ୍ଜି ତାହେଲେ ଆପଣ ଏକରକୁ 50 କିଲୋ ବିହନ ଦରକାର। ରବି ଚାଷ ନିମନ୍ତେ ଏକର ପ୍ରତି କେତେ କିଲୋଗ୍ରାମ ଚୋପା ଛଡ଼ା ଚିନାବାଦାମ ମଞ୍ଜି ଦରକାର ପଡ଼ିଥାଏ? ଉତ୍ତରଟି ହେଉଛି 50 କିଲୋଗ୍ରାମ। ଆପଣ ମୁଁ କହିଲି ପ୍ରତ୍ୟେକ ଯେଉଁ ଗୋଟେ କିଲୋ ବିହନ ପାଇଁ ଆପଣଙ୍କର 20 ଗ୍ରାମ ରାଇଜୋବିୟମ କଲଚର, 20 ଗ୍ରାମ ଫସ୍ଫ କଲଚର ଦରକାର। ତେଣୁ ଆମର 50 କିଲୋ ବିହନ ପାଇଁ ଆଡ଼ାରି ଆମର 1 କିଲୋ ରାଇଜୋବିୟମ, 1 କିଲୋ ଫସ୍ଫ କଲଚର ଦରକାର। ଆଉ ଯେଉଁ ଆପଣ ସାର କଥା କହିଲେ,
ଆମର ଗୋଟେ ଏକର ପାଇଁ ଯବକ୍ଷାରଜାନ ମାତ୍ର 8 କିଲୋଗ୍ରାମ ଦରକାର, ଫସ୍ଫରସ 16 କିଲୋଗ୍ରାମ ଦରକାର, ଆଉ ପଟାସ ସାର ଆପଣଙ୍କର 16 କିଲୋଗ୍ରାମ ଦରକାର। ଆଉ ଏଇ ଯେଉଁ ଏକରେ ଯେଉଁ ସାର ସବୁ, ଆଉ ଯଦି ଆପଣ ବିହନ ଉପଚାର କରିବେ କଲଚର ଦ୍ୱାରା, ତେଣୁ ଆପଣଙ୍କୁ ବିହନ ବିଶୋଧନ କରିବାକୁ ପଡ଼ିବ। ଏ ବିହନ ବିଶୋଧନଟା ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଜାତୀୟ ଯେଉଁ ଆମର କବକ କୀଟନାଶକ ଅଛି, ସେଇଥିରେ ଆପଣ ତାକୁ ସିଏ 7 ଦିନ ହେଇସାରିଲା ପରେ ଆପଣ ଜୀବାଣୁ କଲଚର ପ୍ରୟୋଗ କରିବେ। ତେଣୁ ଏଥିରେ ଆପଣ କ'ଣ କରିବେ, ଯେତିକି ଜୀବାଣୁ କଲଚର, ଆପଣ ମୁଁ ଗୋଟେ 10 କିଲୋ ଉପାୟଟା ବତେଇ ଦେଉଛି। 10 କିଲୋ ଆମର ବିହନ ନେଲେ, 10 କିଲୋ ବିହନରେ ଆପଣଙ୍କର 200 ଗ୍ରାମ ରାଇଜୋବିୟମ କଲଚର, 200 ଗ୍ରାମ ଫସ୍ଫ କଲଚର ନେବେ। ଦୁଇଟାକୁ ଆପଣଙ୍କର ଯେତିକି କଲଚର ତାର ଦୁଇଗୁଣା ପାଣି ନେବେ। ତେଣୁ 200 ଗ୍ରାମ ପାଇଁ କେତେ ଦରକାର ନାହିଁ, 400, ଇଏ 200 ପାଇଁ 400, ତେଣୁ ଆପଣଙ୍କୁ 800 ମାନେ ମିଲିଲିଟର ପାଣି ଆପଣଙ୍କର ଦରକାର। ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିବେ, ଘୋଳ ମଣ୍ଡ ପ୍ରସ୍ତୁତ କରି ତାପରେ ଆପଣଙ୍କ ବିହନ ଉପରେ ତାକୁ ଆମେ ଛିଞ୍ଚିଦେବେ। ଛିଞ୍ଚିଦେଇ ଆସ୍ତେ ଆସ୍ତେ ଆପଣଙ୍କର ହାତରେ ତାକୁ ଗୋଳେଇବେ, ଯେମିତି ଗୋଟେ କଳା ଆସ୍ତରଣ ତା ଉପରେ କରିଛୁ। ତାପରେ ଆପଣ ତାକୁ କ'ଣ କରିବେ, ଟିକେ ଛାଇ ଜାଗାରେ ଶୁଖେଇ ଦେଇ ତାକୁ ବିହନକୁ ବିଲାତି ଦେଇ ସାର୍। ଯେଉଁ ସାର କଥା କହିଲେ, 8 କିଲୋ ଯବକ୍ଷାରଜାନ ଆଉ 16 କିଲୋ ପଟାସ, 16 କିଲୋ ସୁପର, ଯେ ଆମେ କେଉଁ ସାର କେତେ ପକେଇଲେ ସେଇ ମାପଟା ଆସିବ। ଯଦି ଆପଣ ସାର କଥା ପଚାରିଲେ, ଚିନାବାଦାମ ଫସଲରେ ମୂଳ ସାର ହିସାବରେ ସବୁ ସାରକୁ ପ୍ରୟୋଗ କରୁ। ତେଣୁ ମୂଳ ସାର ହିସାବରେ ଆମେ ୟୁରିଆ 18 କିଲୋ, ଯେଉଁଥିରେ କି ଆମେ 8 କିଲୋଗ୍ରାମ ନାଇଟ୍ରୋଜେନ୍ ପାଇବା, 16 କିଲୋ ଯେଉଁ ଫସ୍ଫରସ୍ କହିଲି ସେଥିରେ ଆପଣ ନାଇଁ 16 କିଲୋ ଫସ୍ଫରସ୍ ପାଇଁ ଆମକୁ 100 କିଲୋ ସିଙ୍ଗିଲ୍ ସୁପର ଫସ୍ଫରସ୍ ସାର ଦରକାର। ଆଉ ପଟାସ ସାର ପାଇଁ ଆମେ ଯେଉଁ 16 କିଲୋ ପଟାସ କଥା କହୁଥିଲି ସେଥିରେ ଆପଣଙ୍କର 27 କିଲୋ ପଟାସ ଦରକାର। କିନ୍ତୁ ମାନେ ଆପଣମାନେ ମନେ ରଖିବା ଉଚିତ ଯେ ମାଟିର ପରୀକ୍ଷା ଅନୁଯାୟୀ ଆପଣ ସାରଟା ପ୍ରୟୋଗ କଲେ ସବୁଠୁ ଭଲ। ଯଦି ଆପଣଙ୍କର ବଜାରରେ ସିଙ୍ଗିଲ୍ ସୁପର ଫସ୍ଫରସ୍ ମିଳିଲା ନାହିଁ, ସେଇ ଜାଗାରେ ଆପଣ ଅନ୍ୟ ସାର ବ୍ୟବହାର କରି ସେଥିରେ ଜିପ୍ସମ୍ ଆପଣଙ୍କର 1 ରୁ 100 କିଲୋ ଜିପ୍ସମ୍। ତେଣୁ ଏ ଜିପ୍ସମ୍ ପ୍ରୟୋଗ କଲେ ଆମର ଯେଉଁ ସଲଫର ଆବଶ୍ୟକତା ପୂରଣ ହୋଇପାରିବ, ତା ଛଡ଼ା ଚିହ୍ନବଦା। ସାର୍ ମୁଁ ତ ଏବେ ତାହେଲେ ପ୍ରସ୍ତୁତ ହେଇନି, ସାର ଫାର ସାର୍ ଟିକେ ଯୋଗାଡ଼ କରିନି, ଆଉ ବିହନ ବି ସାର୍ ଟିକେ ବିଶୋଧନ କରିନି। ତାହେଲେ ବିଶୋଧନ କଲେ ମୁଁ ସାର୍ ଆପଣଙ୍କୁ ଖବର ଦେବି, ଆଉ ସାର୍ ଆପଣ ଟିକେ ସେଇ ବୁଣିବା ଦିନକୁ ସାର୍ ନିହାତି ଆସିବେ। ଆଉ ଅନୁଯାୟୀ ବିହନକୁ ବିଶୋଧନ କରିଦେଇଛି, ଆଉ ସାର୍ ଏଇ ଅଧଘଣ୍ଟେ ହବ କଲଚର ତାକୁ ଗୁଡ଼େଇ ଦେଇଛି। ଆଉ ସାର୍ ଆପଣ ସେ ଲାଇନ୍ ଗୁଣାଟାକୁ ବତେଇ ଦେଲେ ଟିକେ ଭଲ ହେଇଥାନ୍ତା। ଆପଣ ତ ଜମି ବି ପ୍ରସ୍ତୁତ କରିଦେଇଛନ୍ତି, ତାହେଲେ ଜମି ପୁରା ଆପଣଙ୍କର ବୁଣିବା ପାଇଁ ପ୍ରସ୍ତୁତ ହେଇଗଲାଣି। ତାହେଲେ ଏବେ ଚାଲନ୍ତୁ ବିଲକୁ ଯିବା, କିପରି ମୁଁ ତାକୁ ବତେଇବି। ତଥାପି ଆପଣ ଟିକେ ଆପଣଙ୍କର ଲୋକମାନଙ୍କୁ କେମିତି ଲଗେଇବେ ମୁଁ କହିଦେଉଛି। ଆପଣଙ୍କର ଧାଡ଼ିକୁ ଧାଡ଼ି ଆପଣଙ୍କର ଯେଉଁ 25 ସେଣ୍ଟିମିଟର ଆଉ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ମଞ୍ଜି ପକେଇବେ। ଆଉ ଯେଉଁ ସିଆରରେ ଆପଣଙ୍କର ଲଙ୍ଗଳ ଯେଉଁ ସିଆରରେ ଫଳ କଲାବେଳକୁ ଆପଣ ସେଇଠି ସାର ଆଉ ଖତ ମିଶେଇ ପକେଇବେ, ଚିନାବାଦାମ ବିହନ ଧାଡ଼ିକୁ ଧାଡ଼ି 7 ସେଣ୍ଟିମିଟର ଓ ଗଛକୁ ଗଛ 7 ସେଣ୍ଟିମିଟର ବ୍ୟବଧାନ ରଖିବା ଉଚିତ। ଉତ୍ତରଟି ହେଉଛି ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖିବା ଉଚିତ।